নমস্কাৰ মই দীপক সেনাপতি আজি শুনিবা এক প্ৰাচীন কাহণী সুনাফুল কথা পৰিৱেশন পৰশুৰাম বেহেৰা গোটেই ৰাজ্যৰে চাধৱ বুঢ়া টি থাকে লোক মানে তাক খুব মানে আকক্তি বি কৰা চাধৱৰ সাত পু আৰু সাত বহুৰে গোটেই বুলি সুনান কি ঝিয় দেখিব অৰগ কুগ ହଳଦୀ ଗଣ୍ଠି ପରି ଗୋରା ତକତକ ଦେହକୁ ଚକି କାଟିଦେଲା ପରି ମୁହଁ ତା'ର ରୂପ ଲାବନ୍ୟ ଦେଖି ମନେହୁଏ ସେ ଯେମିତି ଆକାଶରୁ ଓହ୍ଲେଇ ଆସିଥିବା ସରଗର ପରିଟିଏ ସେ ଯେମିତି ସୁନ୍ଦର ତା କଥାବାର୍ତ୍ତା ବି ଠିକ୍ ସେମିତି ମଧୁର ଆଉ ଗୁଣ ସେ କଥା ନ କହିବା ଭଲ ସେଇଥିପାଇଁ ବୁଢ଼ୀ ସାଧବାଣୀ ତା ନାଁ ଦେଇଥିଲା ସୁନାଫୁଲ ସତକୁ ସତ ସେ ସୁନା ସାଙ୍ଗରେ ସମାନ বাপ মা ভাই ভাউজ তা ভারি গেহ্লা করতে এমিতি এমিতি সুনাফুক পনেরোপুরি ষোহ চালা দিনকর কথা দিনে সুনাফু তা ভাউজ মান সাথে নই কোন গাধাই যাই নইরে কাচকে পা দাঁত ঘষু ঘষু সুনা দেহকে রঙ্গপণতরে মাঝু মাঝু আ ঝড়া পণতরে বার ভাত লম্বা ওদা বাড়ু ঝাড়ু ঝাড়ু এত বেড়ে সান ভাউজ লবঙ্গলতা কহিলা ଆଗ ମୁକୁତା ଝରା ଦୁଃଖ ପାସରା ନାଟା ଯେମିତି ସୁନାଫୁଲ ରୂପରେ ସେମିତି ସୁନାଫୁଲ ପରି ଦାଉ ଦାଉ ହେଇ ଝଟକୁଛ ଏମିତି ଯଦି ସତକୁ ସତ ଗୋଟିଏ ସୁନା ଫୁଲ ହେଇଯାନ୍ତ ନା ଆମେ ସାତ ଯା ତମକୁ ଦିନ ରାତି ଖୋସାରେ ଖୋସି ବୁଲନ୍ତୁ ସେତେବେଳକୁ ସୁନାଫୁଲ ଗାଧେଇ ସାରି କଳାଘୁମର ପାଟ ବଦଳଉଥିଲା ସେ କହିଲା ଯା ଆମ ଏଇ କଥା ମୋତେ ମାଟି ଖୋଳି ପୋତି ପକାଉନ ସୁନା ଗଛ ହେଇ ভৰি যাবি আমি মানে মন ইা তোলি গভাৰে খচিব তাৰ কথা শুনি সাত ভাউজাক জীভ কামুৰি আমি তুমি মাটি খোলি পোতি দাবু আমকু তোম ভাই জীন্া ৰখিব কণ্টা তলে কণ্টা দে আমকি পোতি পকাইবে সুনাফুল ফিক কিনা হচি কহিলা কাইকি মোক কৰি যাবি কি তুমি ভাবু তুমি যেতিয়া ফুল উঠি আছ বুলি কয় ମୁଁ ପରା ପୁଣି ଉଠି ଆସିବି ସୁନା ନଣନ୍ଦର ଏ କଥା ଶୁଣି ସାତ ଭାଉଜ ଯାକ ଖୁସି ହେଲେ ସେଇଦିନ ଘରକୁ ଫେରି ସେମାନେ ସୁନାଫୁଲକୁ ଗାତ ଖୋଳି ପୋତି ପକେଇଲେ ଗଛ ଉଠିବ ବୋଲି ଭାବି ତା ଉପରେ ପାଣି ଢାଳିଲେ ଆଶ୍ଚର୍ଯ୍ୟର କଥା ସେଥିରୁ ସୁନାଗଜା ବାହାରି ସୁନାଗଛ ଉଠିଲା ଦେଖୁ ଦେଖୁ ସେ ଗଛରେ ଲଦି ହେଇ ପଡ଼ିଲା ସୁନାଫୁଲଟି ମାନ ଆହାକି ଉଜ୍ଜ୍ୱଳ ଚକଚକ ସେ ଫୁଲ ମନସରାଗରେ ଭାଉଜମାନେ ଯେତେ ଇଚ୍ଛା ସେତେ ସୁନାଫୁଲ ତୋଳି ଗଭା ସଜେଇଲେ ଡାକିଲା ଉଠଗୋ ସୁନାଫୁଲ ସାଙ୍ଗେ ସାଙ୍ଗେ ସୁନାଫୁଲ ଉଠି ଆସିଲା ଦିନକର କଥା ସାତ ଭାଉଜ ଯାକ ସୁନାଫୁଲ ଖସି ନଈକୁ ଗାଧୋଇ ଯାଉଥାନ୍ତି ଏତିକିବେଳେ ମଝିଆଣି ବୋହୁ କନକଲତାର ବେଣୁରୁ ସୁନାଫୁଲଟିଏ ଖସି ତା ଅଜଣାରେ ତଳେ ପଡ଼ିଗଲା ଯୋଗକୁ ଏତିକିବେଳକୁ ସେ ଦେଶର ରାଜା ସେଇବାଟେ ପାରିଧିରୁ ଫେରୁଥିଲେ সোনা ফুলটি উপরে जेमेती तांकर नजर पड़ी छि से सांगे सांगे ঘোড়ารু লহৈ पड़ी ফুলটিକୁ तळू গটেই নেলে নন্দন পারিজাতর বুলি এ সোনা ফুলো তাকু পাই রাজাଙ୍କর जेमेती আহুরি সোনা ফুলো পাইবা পাই ইচ্ছা हला राजा भाबिले এ ফুল পাখরে তো তাঙ্কার রাজভোগ রাজ ছত্র হাতি ঘোড়া পাটা রাণী সবকিছি তুচ্ছ তেবে এ ফুলো সে পাইবে কোটু ଦରବାରକୁ ଫେରି କଳିଙ୍ଗ ରାଜ୍ୟର ଯିଏ ସବୁଠୁ ବଡ଼ ସାଧବ ରାଜା ତାକୁ ଡକେଇ ପଠେଇଲେ ସାଧବ ତ ସାତ ସମୁଦ୍ର ତେର ନେଇ ପାର ହୋଇ ବାଲି ଦୀପ ଶାକ ଦୀପ ଲଙ୍କା ଦୀପ ବ୍ରୋଞ୍ଜ ଦ୍ୱୀପ ଚାରିଆଡ଼େ ବୁଲିଛି ସେ ଜାଣିଥିବ ଏ ସୁନା ଫୁଲ କେଉଁଠି ମିଳିବ କେତେ ଥର କେତେ କେତେ ଦୁର୍ଲଭ ପଦାର୍ଥ ଆଣି ରାଜାଙ୍କୁ ଦେଇଛି ରୂପାର ଚାନ୍ଦୁଆ ସୁନାର ହାତୀ ଗଜମୁକୁତାର ମାଳା ମଣିମୁକୁତାର ଝରା ରତ୍ନ ଖଡ଼ୁ ମରକତ କଙ୍କଣ ସବୁ ଦେଇଛି ଆଉ ଆଜି ଏ ସୁନା ଫୁଲଟା ସେ ଆଣି ଦେଇପାରିବନି ଡାକରା ପାଇ ସାଙ୍ଗେ ସାଙ୍ଗେ ସାଧବ ବୁଢ଼ା ଆସି ହାଜର ହେଇଗଲା ରାଜା ତାକୁ ସୁନାଫୁଲଟି ଦେଖେଇ କହିଲେ ମୋର ଏଇଭଳି ସୁନା ଫୁଲ ଆଉ କେତୋଟି ଦରକାର ସାତ ଦିନ ଭିତରେ ଆଣିଦିଅ ନହେଲେ ରାଜା ଘର କଟୁରୀରେ ତମର ମୁଣ୍ଡ କଟାଯିବ ଏଥର ସାଧବ ବୁଢ଼ା ବିଚରା ବଡ଼ ଭାଳେଣିରେ ପଡ଼ିଲା ତାକୁ ନିଦ ହେଲାନି କି ଭୋକ ହେଲାନି ସାଧବ କାହାକୁ କିଛି ନ କହି ମନ ମାରି ରହିଲା ଏମିତି ଏମିତି ଛଅ ଦିନ ବିତିଗଲାଣି ରାତି ପାହିଲେ ସାତ ଦିନ ବାପାଙ୍କର ଏ ଅବସ୍ଥା ଦେଖି ସୁନାଫୁଲ ଆସି ପଚାରିଲା କହିଲା ବାପା ତମର କ'ଣ ହେଇଛି କାହିଁକି ଏମିତି ଛଅ ସାତ ଦିନ ହେବ ମନ ମାରି ବସିଛ ସାଧବ ବୁଢ଼ା ସବୁ କଥା ସୁନାଫୁଲକୁ ବୁଝେଇ କହିଲା ସୁନାଫୁଲ ନ ଦେଲେ ମୁଣ୍ଡ କାଟ ହେବ ବୋଲି ରାଜା ଆଦେଶ ଦେଇଛନ୍ତି ସୁନାଫୁଲ କହିଲା ଏଇ ଛୋଟିଆ କଥା ପାଇଁ ତମେ ମନ ମାରି ବସିଛ ଆଉ ରାଜା ତୁମକୁ ମୃତ୍ୟୁଦଣ୍ଡ ଦେବେ ମୋତେ ତୁମେ ମାଟିରେ ପୋତି ଦିଅ ମୁଁ କାଲି ସକାଳକୁ ସୁନାଗଛ ହେଇ ଶହେ ଫୁଲ କ'ଣ ଶହେ ଭାର ଫୁଲ ବି ତୁମକୁ ଦେବି ଆଉ ତୁମେ ନେଇ ରାଜାଙ୍କୁ ଦେବ ସୁନାଫୁଲର କହିବା ଅନୁସାରେ ସାଧବ ବୁଢ଼ା ସେଇଆ ହିଁ କଲା তাৰপৰা দিন সতকু সত গুনাফুল বুঢ়া শহেনাফুল তোচাৰি ডাকিলা উঠগো সুনাফুলগে চাঙেফু উঠি আচিলা এইপৰা শে ফুল নে ৰাজা দেনাফুল খুচিহি কহিলেধৱ তুমি তোম মতে তোম ৰাজৰাণী হৈ ৰ ଆଉ ସବୁଦିନ ଏମିତି ଝଟକୁ ଥିବ ମୁଁ ସବୁଦିନ ଖୁସିରେ ଦେଖୁଥିବି ଆଉ ସୁନାଫୁଲର ଗୁଣଗାନ କରୁଥିବି ଏ କଥାରେ ସାଧବ ରାଜି ହେଲା ତାପରେ ବାଜି ଉଠିଲା ମଙ୍ଗଳ ଶଙ୍ଖ ଢୋଲ ମହୁରି ତେଲିଙ୍ଗି ବାଜା ଆଉ ହୁଳହୁଳି ଧ୍ୱନିରେ ଚାରି ଦିଗ କମ୍ପିଉଠିଲା ତାରି ଭିତରେ ରାଜାଙ୍କ ସାଥିରେ ସୁନାଫୁଲର ବାହାଘର ହେଇଗଲା ସୁନାଫୁଲ ଏଥର ରାଣୀ ହୋଇ ସୁନା ସବାରିରେ ବସି ଆସିଲା ରାଜନଗରକୁ ତା'ର ଯେଉଁ ଆଖିଝଲସା ତ୍ରିପୁର ମୋହିନୀ ରୂପ ସେ ରୂପର ଚନ୍ଦ୍ର ଉଦିଆରେ ଯେମିତି ରାଜ ଉଆସ ଚମକି ଉଠୁଥିଲା ନୂଆ ରାଣୀ ସୁନାଫୁଲଙ୍କ ତୁଳନାରେ ରାଜାଙ୍କର ପାଟରାଣୀ ବି ଦେଖିବାକୁ ଏତେ ସୁନ୍ଦର ନଥିଲେ ସୁନାଫୁଲକୁ ଦେଖି ତାଙ୍କ ମନରେ ଭାରି ଇର୍ଷା ହେଲା ସେ ତାକୁ ମନ ଭିତରେ ଦେଖି ସହିପାରୁନଥାନ୍ତି କି ରାଜାଙ୍କ ଡରରେ ମୁହଁ ଉପରେ କିଛି କହିପାରୁନଥାନ୍ତି ଦିନକର କଥା ବଡ଼ ରାଣୀ ଆଉ ସୁନାଫୁଲ দহে সিমান চাৰি চাংগৈ উ ফেৰু এই সময়ৰে বাটৰে সুগভীৰ কূৱটি পাৰিলা তাক দেখি যোৱা লাগি বড়ৰাণী সুনাফুল কহিলে সুনাফুল বা এতিয়া ছন্দ কুড়ো বুজিব সেই যেতিয়া কূৱ পাখি যায় বড়ৰাণী তাক পছৰু কূৱ ভিতৰত ঠেলি দে আছে জাল পঢ়া মুহি সেই কূৱ ভিতৰে এইবোৰ ফুল হৈ ফুটু তো মুহৰে তো ৰূপে নিৰা পু রাজা এনে এণে সানরাণী ন দেখি বড় মন দুঃখ কলে কুয়ে গলা বলে চারিআড়ে খোঁজা পড়া হলে সুনাফুল খবর মিললানি দিনে রাজা মালী দেখা কুয় ভিতর সুনা গছটি পদাকে মুহ কাছি তা দেহরে লদি হয়েছি অসুমারি সুনাফু সেতোটি ফুল তোলি রাজাঙ্ পাখে পছ সবুকথা কহিলা রাজা আসি দেখে কথাটি সত କୂଅ ଭିତରୁ ସୁନାଫୁଲର ରାଳଟିଏ ଆଣି ସେ ଉଆସରେ ପୋତିଦେଲେ ଆଉ ତାପରେ କହିଲେ ଉଠଗ ସୁନାଫୁଲ ସପନ ଭାଙ୍ଗ ରାଜାଙ୍କ ପାଟିରୁ କଥା ସରିଛି କି ନାହିଁ ସେ ଗଛ ଭିତରୁ ସ୍ୱଦେହରେ ହସି ହସି ବାହାରି ଆସିଲା ସୁନାଫୁଲ ରାଜା ଖୁସି ହେଇ ସୁନାଫୁଲକୁ ଉଆସକୁ ନେଇଗଲେ ସୁନାଫୁଲଠାରୁ ବଡ଼ରାଣୀଙ୍କ ବିଷୟରେ ସବୁ କଥା ଶୁଣି ରାଜା ବହୁତ ରାଗିଗଲେ ସାଙ୍ଗେ ସାଙ୍ଗେ ଆଦେଶ ଦେଲେ ବଡ଼ରାଣୀର ନାକ କାଟି ମୁଣ୍ଡକୁ ଲଣ୍ଡା କରି ତାକୁ ଘୋଡ଼ାଶାଳରେ ଲଣ୍ଡି ପୋଛାଅ ଅନ୍ୟକୁ ଆଘାତ ଦେଲେ ଯେ କେତେ କଷ୍ଟ ହୁଏ ସେ କଥା ଏବେ ସେ ନିଜେ ବୁଝୁ ଏତିକିବେଳେ ସୁନାଫୁଲ ରାଜାଙ୍କର ହାତ ଧରି କହିଲେ ନା ମଣିମା ମୋର ଗୋଟିଏ ଅନୁରୋଧ ରଖନ୍ତୁ ବଡ଼ରାଣୀଙ୍କୁ ଏମିତି ଦଣ୍ଡ ନୁହେଁ ଆଉ ଗୋଟିଏ ଦଣ୍ଡ ମିଳୁ ସେ ଦଣ୍ଡର ନାଁ ହେଉଛି କ୍ଷମା ଭଲ ପାଇବା ପ୍ରେମ ଆଉ କ୍ଷମା ଠାରୁ ବଳି ଆଉ କୌଣସି ବଡ଼ ଦଣ୍ଡ ଏ ଦୁନିଆରେ ନାହିଁ ଦେଖିବ ସେ କ୍ଷମା ବଳରେ ଅପାଙ୍କର ଏ ଗୁଣ ବଦଳି ଯାଇ ସବୁ ସୁଗୁଣ ଉଛୁଳି ଉଠିବ ସୁନାଫୁଲର କଥା ଶୁଣି ରାଜା ଆଶ୍ଚର୍ଯ୍ୟ ହେଲେ ସୁନାଫୁଲ ପୁଣି କହିଲା ହଁ ମଣିମା ମୋର ଏକା ଏକା ସୁଖ ଦରକାର ନାହିଁ ତା ସହିତ ମୋର ଭଉଣୀଟିଏ ବି ଦରକାର ଏ କଥା ଶୁଣି ରାଜା ଆଶ୍ଚର୍ଯ୍ୟ ଆଉ ଆନନ୍ଦରେ ସୁନାଫୁଲର ଆଖିକୁ ଚାହିଁଲେ ସତେ ଯେମିତି ସେ ଆଖିରେ କେତେ କଥା ଲେଖା ହୋଇଛି ସ୍ନେହ ପ୍ରେମ ଭଲ ପାଇବା ତ୍ୟାଗ ଦୟା କ୍ଷମା ଅନେକ କିଛି ରାଜା ମୁହଁ ଖୋଲି କହିଲେ ସତରେ ସୁନାଫୁଲ ମୁଁ ରାଜା ସତ କିନ୍ତୁ ତମଠାରୁ ମୋର ଅନେକ କଥା ଶିଖିବାର ଅଛି ତମେ ଯେମିତି ପରକୁ ଆପଣାର କରି ଶିଖିଛ ମୁଁ ସେମିତି ସମସ୍ତଙ୍କୁ ଆଜିଠାରୁ ଆପଣାର କରିବା ଶିଖିବି ଏହାପରେ ରାଜା ବଡ଼ରାଣୀଙ୍କୁ କ୍ଷମା ଦେଲେ ଆଉ ସତକୁ ସତ ସେଇ ଦିନଠାରୁ ବଡ଼ରାଣୀଙ୍କ ସ୍ୱଭାବ ବି ବଦଳିଗଲା ଏବେ ବଡ଼ରାଣୀ ଆଉ ସୁନାଫୁଲ একা মা পেটর দুই ভৌণী পরি চলিলে। রাজা দুই দইরাণী খুশি রাইজ পাড়লে নমস্কার শ্রোতা বন্ধু যদি আপন মানুষ আমার গপ ভালো লাগু থাকে আপনার মনক ছুঁ থাকে তেমন লাইক করত সুন্দর করতর কাহী নিয়ে আমি পুনে আপনার পাখে আগুন আসবু আপনার সবসক্রাইব করা বে লআকন কু দবাইব কেবে ভুলবে না জয় জগন্নাথ নমস্কার মুদীপ মল্লিক আজ শুণবা এক পুরাতন কাহাণী ରଜା ପୁଅ ମନ୍ତ୍ରୀ ପୁଅ ଓ ରାଜଜେମା କଥା ପରିବେଷଣ ପର୍ଶୁରାମ ବେହେରା ରଜାପୁଅ ମନ୍ତ୍ରୀ ପୁଅ ଦି ସଙ୍ଗାତ ଦିହଙ୍କର ଏକ ମନ ଏକ ପ୍ରାଣ ଏକା ରକମର ପୋଷାକ ଏକା ରକମର ଘୋଡ଼ା ଏକା ପ୍ରକାରର ଖିଆପିଆ ଏକଥା ହିଂସିକୁଟି ଜ୍ଞାନ ଦେଇ ମାଲୁଣୀ ବୁଢ଼ୀ ଦେହରେ ଯାଏ ନାହିଁ ସେ ମନେ ମନେ କହେ ରହରେ ଟୋକାଏ ତୁମ ମଜା ନିକାଲି ଦେଉଛି ଦିନେ ରଜା ପୁଅ ମନ୍ତ୍ରୀ ପୁଅ ଘୋଡ଼ାଝପଟାଉଥିଲେ ଦିଙ୍କ ଦେହରୁ ଚମ୍ପାବଣ ପରି ଆଲୁଅ ଛିଟିକି ପଡ଼ୁଥିଲା ମାଲୁଣୀ ବୁଢ଼ୀ ମନ୍ତ୍ରୀ ପୁଅକୁ ଅଟକାଇ କହିଲା ଶୁଣ ପୁଅ ଗୋଟିଏ ଗୁପତା କଥା ଅଛି ଏକଥା ଯେମିତି ଫୁଟିଆରା ହୋଇ ନ ପଡ଼େ ମନ୍ତ୍ରୀ ପୁଅ ପଚାରିଲା କ'ଣ କହୁଛ ମାଉସୀ ମାଲୁଣୀ କାନ ପାଖେ ମୁହଁ ଲଗାଇ କହିଲା ବୁଝିଲ ଧାନଟି ଭିତରେ ଚାଉଳଟିଏ ମନ୍ତ୍ରୀ ପୁଅ ହସି ହସି କହିଲା ଏଟା ଗୋଟେ କେଉଁ କଥାକୁ ଲେଖା ମିଛୁକୁ ମୋତେ ଅଟକେଇଲ ସଙ୍ଗାତ କେତେ ବାଟରେ ହେଲାଣି ମନ୍ତ୍ରୀ ପୁଅ ରାଗରେ ଘୋଡ଼ାକୁ କୋରଡ଼ାଏ ପିଟି ଝପଟାଇ ଦେଲା ରଜା ପୁଅ ପଚାରିଲା ସଙ୍ଗା ତେ ବୁଢ଼ୀ କ'ଣ କହୁଥିଲା କି ମନ୍ତ୍ରୀ ପୁଅ କହିଲା ସେ କିଛି ନୁହଁ ବୋଧେ ପାଗିଲିଟେ ସେ ରଜା ପୁଅ ମନେ ମନେ ରାଗ ରଖିଲା ଉଆସୁକୁ ଫେରିଯାଇ ରୁଷିକରି ଶୋଇଲା ରଜାରାଣୀ ବହୁତ ବୁଝାସୁଝା କଲାରୁ କହିଲା ମନ୍ତ୍ରୀ ପୁଅକୁ ମାରି ରକ୍ତ ଆଣି ନଦେବା ପର୍ଯ୍ୟନ୍ତ ପାଣି ଛୁଇଁବି ନାହିଁ ଉପାସ ଭୋଗରେ ଶୁଖି ଶୁଖି ମରିବି ରଜା ଏକଥା ମନ୍ତ୍ରୀକୁ ଜଣାଇଲେ ମନ୍ତ୍ରୀ ଗୋଟାଏ ବୋଦା ମାରି ରକ୍ତ ଆଣିଦେଲେ ଏବେ ରଜା ପୁଅ ଖିଆପିଆ କଲା ଦିନେ ରଜା ପୁଅ ଏକୁଟିଆ ନଈରେ ଗାଧଉଛି ଏତିକିବେଳେ ନଈରେ ଗୋଟିଏ ନା ଗଲା ସେଥିରେ ଗୋଟିଏ ସୁନ୍ଦରୀ ଯୁବତୀ ଚନ୍ଦ୍ର ଉଦିଆ ପରି ଜଳୁଛି ତା'ର ଚେହେରା ରଜା ପୁଅ ତାକୁ ଦେଖି କାବା ହୋଇଗଲା ଇଏ କ'ଣ ସ୍ୱର୍ଗର ଅକ୍ଷରୀ ନା ନାଗକନ୍ୟା ନାବକେଳିକରି ବାହାରିଛି ଯୁବତୀ ବି ଦଣ୍ଡେ ନା ଅଟକାଇ ବୋକା ପରି ଚାହିଁଲା ତାପରେ ସେ ହସିଦେଲା ଧୋବ ଫର ଫର ହୋଇ ଦାନ୍ତ ସବୁ ଦିଶିଗଲା ଲମ୍ବାଳକୁ ମେଲାଇ ଝାଡ଼ିଦେଲା ଥଡ଼ାଏ କୋଶଳା ଶାଗ ନଈଶୁଅକୁ ଫିଙ୍ଗିଦେଇ ନୌକା ଭସାଇ ଦେଲା ରଜା ପୁଅ ଧାନ ଗଛରେ ଫଳିଛି ସତ ହେଲେ ଅଗାଡ଼ି ତା ମୁଣ୍ଡରେ ମସଲା କାହିଁ ଯେ ଇଏ ସଙ୍କେତ ବୁଝିବ ସେତେବେଳେ ମନ୍ତ୍ରୀ ପୁଅ କଥା ମନେ ପଡ଼ିଲା ସଙ୍ଗାତ ଥିଲେ ଏତେ ଭାବିବାକୁ ହୋଇନଥାନ୍ତା ଛୋଟ କଥାରେ ତାଙ୍କୁ ମରାଇଲି ଏବେ ମିଳିବେ କାହୁଁ ପୁଣି ଯାଇ ଋଷି ଶୋଇଲା ସଙ୍ଗାତକୁ ନ ପାଇଲେ ଇଏ ଜୀବନ ହରାଇ ଦେବି ଆଚ୍ଛା କଥା କିଏ କ'ଣ ସଙ୍ଗାତକୁ ଚକରେ ଗଢ଼ାଇବ ମଲା ଲୋକ କ'ଣ ଫେରିଆସେ ମନ୍ତ୍ରୀ ତ ରଜା ଆଉ ରଜାପୁଅଙ୍କର ଖିଆଲ ଜାଣନ୍ତି ସେ ତ ପୁଅକୁ ନ ମରାଇ ଲୁଚାଇ ରଖିଥିଲେ ଆଣି ଉଆସରେ ହାଜର କରାଇଦେଲେ ରଜା ପୁଅ ବହୁକାଳ ପରେ ସଙ୍ଗାତକୁ ଦେଖି ଖୁସିରେ ଭୂଇଁରେ ଗଡ଼ିଗଲା କୁଣ୍ଢାକୁଣ୍ଢି ହୋଇ କେତେ କାଳ ଯେ ରହିଥିଲେ ତାହା କିଏ କହିବ ରଜା ପୁଅ ଦିନେ ସଙ୍ଗାତକୁ ପଚାରିଲା ସେ ଯୁବତୀ କାହିଁକି ହସିଲା ତାର ଲାଜ ସଙ୍କଚ ନାହିଁ ବାଳୁକୁ ମୁକୁଳେଇ ଝାଡ଼ିଲା କାହିଁକି ପୁଣି କୋଶଳା ଶାଗ ବା ଫିଙ୍ଗିଲା କାହିଁକି ମନ୍ତ୍ରୀ ପୁଅ କହିଲା ସେ ତୁମକୁ ଭଲ ପାଉଛି ସଙ୍କେତରେ ନିଜର ପରିଚୟ ଦେଇଛି ରଜା ପୁଅ କହିଲା କେମିତି ମନ୍ତ୍ରୀ ପୁଅ କହିଲା ସେ ଯୁବତୀ ଦାନ୍ତ ଦେଖାଇବାରୁ ବୁଝାଯାଉଛି ଯେ ସେ ଦାନ୍ତ ବକ୍ର ରଜାର ଝିଅ ବାଳ ଝାଡ଼ିବାରୁ ଜଣାଯାଉଛି ଯେ ସେ ବାଳବତୀ କନ୍ୟା କୋଶଳା ସାଗରୁ ବୁଝାଯାଉଛି ଯେ କୋଶଳ ଦ୍ୱୀପରେ ତା ଘର ବୁଦ୍ଧି ଯାହାର ମୂଲକ ତାହାର ଜଙ୍ଗଲ ପରେ ଜଙ୍ଗଲ ପାହାଡ଼ ପରେ ପାହାଡ଼ ନଦୀ ପରେ ନଦୀ ହ୍ରଦ ପରେ ହ୍ରଦ ପାର କରାଇ ମନ୍ତ୍ରୀ ପୁଅ ରଜା ପୁଅକୁ କୁଶଳ ଦୀପରେ ପହଞ୍ଚାଇ ଦେଲା দিহে গোটিয়ে মালুণী ঘরে নেলে। নেলুণী প্রত্যেক দিন রাজুকু ফুল নেই যায়। দিনে মন্ত্রী পুয় মালুণীর মাড়ে পত্র গুন্ রাজক পঠাইল তুমি বিজুপারি মুহূর্তে নইরে দেখা চালিগল সেইদিন মতো অর্ণজল রুচু না এটি মালুণী ঘরে অষা কু চাতক পড়ি চাইছি যেমা ভাষা পড়ি মালুণী গালের পাঁচটি কড়াগার কাটি দে মন্ত্রী পুয় বুঝিলা জেমা অসুবিধার অ পাঁচ দিন পরে ভাষা লেখা কুচার মন্ত্রী পুয় পাঁচ দিন পরে পুঁ ভাষা দেলা রজা ঝিউ গোটি চোরাট দিয়ে নাকু আসবা সংকেত দেলা রজা পুয় চোরাটে যাই রাতেটিয়ে পলঙ্করে জেমা সহ কটাইলা মন্ত্রী পুয় বতাই বা বুদ্ধিমত্তে ଜେମାଙ୍କ ଜଙ୍ଘରେ ଛୁରୀରେ ଗୋଟିଏ ଗାର କାଟିଦେଲା ଓ ଚଳାଚଳ ପାଇଁ ତାଙ୍କଠାରୁ କିଛି ଅଳଙ୍କାର ଘିନି ଆସିଲା ମନ୍ତ୍ରୀ ପୁଅ ସକାଳୁ ବାଜି ବେଶ ଧରିଲା ରଜାପୁଅକୁ କହିଲା ଯାଅ ଇଏ ହାରଟି ବିକି ଆଣ ରଜାପୁଅ ଯେଉଁ ବଣିଆ ପାଖକୁ ହାର ବିକିବାକୁ ନେଲା ସେ ରଜାଘରର ଅଳଙ୍କାର ଗଢ଼େ ସେ ନିଜ ଗଢ଼ାହାରଟି ଚିହ୍ନିଲା ରଜାପୁଅକୁ ଚୋର ବୋଲି ଧରାଇ ଦେଲା ରଜାପୁଅ କହିଲା ମୁଁ କି ଜାଣେ ଗୁରୁଙ୍କଠାରୁ ଏ ହାର ଆଣିଛି ବାବାଜି ରୂପୀ ମନ୍ତ୍ରୀ ପୁଅଙ୍କୁ ପଚାରିବାରୁ ସେ କହିଲା କାଲି ରାତିରେ ଏ ପଡ଼ିଆରେ ଡାଣଣୀ ଚରୁଥିଲେ ମୁଁ ଡାହାଣୀ ଉଡ଼ା ମନ୍ତ୍ର ବୋଲିବାରୁ ସେମାନେ ମୋତେ ହାରଟି ଦେଇଗଲେ ମୁଁ ଗୋଟିଏ ଡାହାଣୀର ଜଙ୍ଘରେ ଛୁରୀରେ ଗାର କାଟି ଦେଇଛି ଆପଣମାନେ ଖୋଜିଲେ ସେ ଡାହାଣୀକୁ ଚିହ୍ନିପାରିବେ ରାଜ୍ୟ ତମାମ ଖୋଜାଲୋଡ଼ା ହେଲା ଦାସୀ ଯାଇ ରାଜାଙ୍କୁ କହିଲା ଯେ ଜେମାଙ୍କ ଜଙ୍ଘରେ ଛୁରୀଗାରଟିଏ ପଡ଼ିଛି ଜେମାକୁ ଡାଣୀ ବୋଲି ଭାବି ରାଜା କ୍ରୋଧରେ ନଅରରୁ ବାହାର କରିଦେଲେ ତାକୁ ନେଇ ଜଙ୍ଗଲରେ ଛାଡ଼ିଦେଇ ଆସିଲେ ରଜା ପୁଅ ଓ ମନ୍ତ୍ରୀ ପୁଅ ଦୁଇସଙ୍ଗା ତ ଏମିତି ଘଟିବ ବୋଲି ଜାଣିଥିଲେ ଏଣୁ ସେମାନେ ଜଙ୍ଗଲରେ ଅପେକ୍ଷା କରିଥିଲେ ସିପାହୀମାନେ ରାଜଜେମାଙ୍କୁ ଜଙ୍ଗଲରେ ଛାଡ଼ିଦେଇ ଆସିଲା ପରେ ରଜା ପୁଅ ଆଉ ମନ୍ତ୍ରୀ ପୁଅ ତାକୁ ସାଙ୍ଗରେ ନେଇ ନିଜ ରାଇଜକୁ ଫେରିଆସିଲେ ରଜାପୁଅ ସାଙ୍ଗରେ ଯେମାଙ୍କର ଧୂମଧାମ୍ରେ ବାହାଘର ହେଲା ରାଇଜ ସାରା ଆନନ୍ଦ ଉତ୍ସବ ଲାଗିଗଲା